ଲୋକପ୍ରିୟ ଅଭିନେତ୍ରୀ ଅନେକ ଦିନ ହେବ ସିନେ ଜଗତରୁ ଦୂରେଇ ଯାଇଛନ୍ତି। ସେମାନେ ନିଜର ବିବାହ ପରଠୁ ହିଁ ଚଳଚ୍ଚିତ୍ର ଜଗତଠୁ ଦୂରେଇ ଯାଇଛନ୍ତି, ଯାହାକୁ ନେଇ ତାଙ୍କ ପ୍ରଶଂସକମାନେ ତାଙ୍କୁ ଖୁବ୍ ମନେ ପକାଉଛନ୍ତି। ବଲିଉଡ୍ର କିଛି ଜଣାଶୁଣା ହିରୋଇନ୍ଙ୍କ ମଧ୍ୟରେ ଭାଗ୍ୟଶ୍ରୀ ଆସନ୍ତି। 1999ରେ ତାଙ୍କର ଏକ ଚଳଚ୍ଚିତ୍ର ଆସିଥିଲା ଯାହାର ନାଁ ଥିଲା ମେନେ ପ୍ୟାର କିୟା। ଏଥିରେ ସେ ସଲମାନ ଖାଁଙ୍କ ବିପକ୍ଷରେ ନାୟିକା ସାଜିଥିଲେ। ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା, ହେଲେ ଏହାପରେ ଆଉ କୌଣସି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଭାଗ୍ୟଶ୍ରୀ ଆସିନଥିଲେ, କେବଳ କିଛି ସହକଳାକାର ଭୂମିକାରେ ସେ ନଜର ଆସିଥିଲେ। ଆଉ ଏକ ଅଭିନେତ୍ରୀ ହେଉଛନ୍ତି ଟ୍ୱିଙ୍କିଲ୍ ଖାନ୍ନା। ନାମିଦାମୀ କପଲ୍ ଡିମ୍ପଲ୍ କପାଡ଼ିଆ ଏବଂ ରାଜେଶ ଖାନ୍ନାଙ୍କ ଅଲି ଅଲି ଝିଅ, ଯାହାଙ୍କର 90ର ଦଶକରେ ଅନେକ ନାମିଦାମୀ ଚଳଚ୍ଚିତ୍ର ଆସୁଥିଲା, ସେଥିମଧ୍ୟରୁ ଗୋଟେ ଥିଲା ବର୍ଷା। ତେବେ ଏହି ଅଭିନେତ୍ରୀ ଜଣକ ମିଶନ ମଙ୍ଗଲର ଅଭିନେତା ଅକ୍ଷୟ କୁମାରଙ୍କୁ ବିବାହ କରିବା ପରେ ଅଭିନୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଥିଲେ। ଆସିନ୍ ଥୋଟୁମକାଲ ଗଜନୀ ଚଳଚ୍ଚିତ୍ର ପରେ ଅନେକଙ୍କ ହୃଦୟ ଜିତିଥିଲେ ୟାସିନ୍। ବ୍ଲକ୍ବଷ୍ଟର ଚଳଚ୍ଚିତ୍ର ଗଜନୀରେ ୟାସିନ୍ଙ୍କ ବିପକ୍ଷରେ ଥିଲେ ଅମୀର ଖାନ୍। ତେବେ 2016ରେ ୟାସିନ୍ ସରପ୍ରାଇଜ୍ ଭାବେ ନିଜ ବାହାଘର କଥା ଘୋଷଣା କରିଥିଲେ। ମାଇକ୍ରୋସଫ୍ଟର ସିଇଓ ରାହୁଲ ଖାନ୍ନାଙ୍କୁ ବିବାହ କରିବା ପରେ ସେ ଫିଲ୍ମ ଆଉ କରିବେନି ବୋଲି ନିଜ ଇନ୍ଷ୍ଟାଗ୍ରାମ ପେଜ୍ରେ ଘୋଷଣା କରିଥିଲେ। ଲୋକପ୍ରିୟ ଅଭିନେତ୍ରୀ ସୋନାଲି ବିନ୍ଦ୍ରେ ଅଭିନୟ ପାଇଁ ସେ ଯେତିକି ପ୍ରତିଷ୍ଠିତ, ନିଜର ସୁନ୍ଦରତା ପାଇଁ ମଧ୍ୟ ସେ ସେତିକି ଚର୍ଚ୍ଚିତ। ବଲିଉଡ୍ର ହୁସ୍ନୁ ପରି ଭାବେ ସେ ଜଣାଶୁଣା। 90ର ଦଶକର ଅନେକ ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ହେଲେ ବିବାହ ପରେ ସେ ଅଭିନୟ ଜଗତରୁ ସମ୍ପୂର୍ଣ୍ଣ ଦୂରେଇ ନଥିଲେ ବି ମୁଖ୍ୟ ଭୂମିକାରେ ଆଉ ନଜର ଆସିନଥିଲେ। କିଛି କ୍ଷଣ ପାଇଁ କିଛି ମୁଭିରେ ନଜର ଆସୁଛନ୍ତି ସୋନାଲି। ତେବେ ଆଜି ବି ଏହି ଲୋକପ୍ରିୟ ଅଭିନେତ୍ରୀମାନେ ସେମାନଙ୍କ ପ୍ରଶଂସକଙ୍କ ହୃଦୟରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।